ଆଉ ମାଲିକେ କେମିତି ଅଛନ୍ତି? ଆମେ ଚାଲିଲୁ ଅନୁଗୁଳ ପଲିଶ୍ରୀ ମେଳା ଦେଖିବାକୁ। ଆଉ ଏବେ ଖୋଜା ଚାଲିଛି ଗାଡ଼ିଟା କୋଉଠି ପାର୍କିଂ କରିବା। ଭାଇ ମୋର ଖୋଜି ଖୋଜି ପାଇଛି, ଜାଗାଟା ପୁରାପୁରି ମସ୍ତ ହେଇଛି, ଗାଡ଼ିଟାକୁ ରଖିଦବା। ଆରେ ହେଇ ତ ଗେଟ୍ଟା ତ ଦେଖା ହେଲାଣି, ଅନୁଗୁଳ ଷ୍ଟାଡିୟମ। ए भाई देखुच मामा सब केमिति पूरा घेरिके रहिछन्ते। नवीन बाबूंकर पूरा पूरी एठी चलिछि। आ बधे एठी हमकु देबे जिबाकु देबे कि न देबे। ना ना जाई हम लोक गडा का सब जाउछन्ते। भीतर को जिबा चल चल चल। मेन एंट्रेंस तो देखा हलानी। धसई के पसे जबा। इलो बाबा लो लाइव प्रो बुझे पारलेनी लाइव प्रो ना लाइव नय कालू भाई कहते कैमरा आगे टिके हाई करेंगे। आज कालू भाई भारी खुशी कहीं हबनी खुशी सब बोलुचंती। अरे आगे टकण एते नले दिसुची। अरे बाबा रे पूरा गाँव घरटा उठाई आनिचंती कि रंग गुड़ाक तो भारी भलसे करचंती। एडाक कण चाउल चुना रांकिचंती ना केमिति। अरे एठी बड़ टीवीटा लागिछि रे, नै जिबा कि? हाँ छाड़ आगे कण अछि चल देखिबा। अरे एठी सबू झिया मानक केमिति बड़ बड़ मनीष करिब माने डाक्टर मास्टर पुलिस सब हेई परिबे। तो जो मानकर दरकार एठी आसिक देखि नियो। फुल चाषर प्रबल लाभ से तो एठी आसिक कहते फुल कर। आम कृषि जातीय उद्यान कृषि विभाग छत फुटाई नंबा नंबा कदली आई देखुचटी केड़े नंबा कदली कांदी 4 हाथिया। एठी देख पूरा गाँव जमी बाड़ी को उठे आनिकी किमिति बिलर रे पानीटा सुविधा रे माड़िब पूरा व्यवस्थाटा एठी रखी तमें सीना देखिले जानिब। गाँव तो खाली धान चाषटा करके बसीगला। चारि फसली कर माछ चाषटा भी देख। हाँ सेठी भी होउची हेले भाईओ सेठी माछ चाष करबनी सेटा एक्वेरियमटा घरे रखंती म देखिकी। आगे सब तो बिहन मिलुचे मांडिया जन्ना सुआ कोदा बाजरा ठार आरंभ करके सब मिल खाली नहीं पाइला मणि है आस नियो। आगर सब तो पितल जिनस घर व्यवहार करता सब जिनस ये मिल जावा। हाँ देख भाई माने जब चाहते आपण मैंने भी सब जिनसटा कौटी मिलूँ जानवाक अनुगुल आसतु। अनुगुल स्टाडियम रे वर्तमान चली पलिश्री मेला। आपण मैंने बुलिकी पूरा मनोरंजन करें जोता ठार छता पर्यंत सब मिल ए सब जिनिस गुड़ाक ना आमर जो महिला स्वयं सहायक गोष्ठी ना कि तरफ ओडिशार माने
ପୁରା ପଲ୍ଲୀ ପଲ୍ଲୀରୁ ମଗା ହେଇକି ଆସିକି ଆଜି ଷ୍ଟଲ୍ ଲାଗିଛି। ଆଉ ଆସ ବୁଲ ମନୋରଞ୍ଜନ କର, ଖାଅ ପିଅ, ଘରକୁ ଯାଅ। ହେଇଲ ଏପଟେ ତ ପେଟ ପୂଜା ସାମଗ୍ରୀ ସବୁ ତକ ଆଭେଲେବୁଲ ବର୍ତ୍ତମାନ ଅଛି। ଆଉ ଆମ କାଲୁ ଭାଇକି ତ ପୁରା ପେଟ ପୂଜା କରିବା ପାଇଁ ରେଡି। ଆଉ ସେଥିପାଇଁ ଆମେ ମଗେଇଲୁ ବର୍ତ୍ତମାନ ଚିକେନ ସୁପ୍। ଦୁଇଟା ପିଇ ଦେଲା ପରେ ଯାଇକି କଥାବାର୍ତ୍ତା। ଆଉ ଭାଇ ଆମର ପୁରା ରେଡି କରିବାରେ ଲାଗିଛନ୍ତି। ଆଉ ଦେଖିବା କେମିତିକା ଟେଷ୍ଟଟା ହଉଛି। ହଁ ଏଇ କାଲୁ ଭାଇ ନିଅ ମ, ହଁ ନିଅ ଦୁଇଟା ଧର। ଚିକେନ ବିରିୟାନୀ ଆମେ ଖାଇମୁ ନା ମ। ଚିକେନ ସୁପ୍ଟା ରାଗ ଥିଲା ଯେ କାଲୁ ଭାଇଙ୍କର ସବୁ ଗୋଟୁ ଖାଲି ଧୂଆଁ ବାହାରିଲା। ସେଥିପାଇଁ କାଲୁ ଭାଇ କହିଲେ ଟିକେ ଆଇସ୍କ୍ରିମଟା ଖାଇଦବା। ଆଉ କାଲୁ ଭାଇ ଚାଲିଲେ ଆଇସ୍କ୍ରିମ ଷ୍ଟଲ ପାଖକୁ। ଆଉ ମଗେଇଲେଣି, ହଁ ଆଣୁଛି କ'ଣ ଦେଖିବା ଆଉ। ହଁ କାଲୁ ଭାଇ ମଗେଇଲେ ଚକୋବାର ଦୁଇଟା ଖାଇଦବା। ଆଉ ଟିକେ ଥଣ୍ଡା ପଡ଼ିଯିବ, ଉଶ୍ୱାସ ଲାଗିବ। ଆଇସ୍କ୍ରିମଟା ତ ଖିଆ ସରିଲା। ଏବେ ଆଉ ବେଡେ ବୁଲି ଆସିବା। ଆଉ କ'ଣ କ'ଣ ଅଛି ସବୁ ଟିକେ ଦେଖିଦବା ଆଉ। ପାଟିରୁ ଲାଳ ଗଡ଼ିଲାଣି। ଓହୋ ଆଗରେ ଆଚାର ଅଛି, ବିଭିନ୍ନ ପ୍ରକାରର ଆଚାର, ଖଟା, ମିଠା, ଲୁଣି, ଲଙ୍କା, ସବୁ ମିଳିଯିବ ଏଠି। କୋଳି, ଆମ୍ବ। ଲଙ୍କା ବାଲାଟା ଖାଅ। ଆରେ ବାବା ରେ, ଆରେ ଲଙ୍କା ବାଲାଟା ଖାଇବା ମଜା ଅଛି। ଇରେ ଏଠି ଶଗଡ଼ଟା କିଏ ଆଣି ରଖିଲା ରେ ଆମ ଗାଁରୁ? ଇତିହାସ ବହିରେ ମିଳିବ ୟା ପରେ, କାହିଁକି ନା ଗାଁରେ ତ ଆଉ ଶଗଡ଼ ନାହିଁ ନା। ଖାଲି ଫଟୋ ଉଠେଇକି ଯାହା ରଖିବୁ ମାଲିକ, ଆଉ ନହେଲେ କିଛି ମିଳିବନି। ସବୁ ଗଲାଣି ଚୁଲିକି। ଆଉ ଏବେ ଚାଲ ଦେଖିବା ମିଶିଡ଼ିଆ ସୁଟିଂ। ଏଇଟା ଭଉଣୀ ଜଣକ ନାଗିଛନ୍ତି ଆଉ ପୁରା ଫେମସ୍ ହେବେ ଆଜି ଫଟୋ ଉଠେଇକି। ଆଉ ଏ ଫଟୋକୁ କୋଉଠି ଛାଡ଼ିବେ ମାଲିକ ବା ଠିକ୍ ଠିକଣା ନାହିଁ, ହଜାଇ ଦେବେ ପୁରା, ଭାଇରାଲ ହବ। ଖେଳୁଛ? ଆମେ ବି ଛାଡ଼ିନୁ, ଆମେ ବି ଖେଚିଛୁ। ଏଇଲୋ ବାବା, ଏଇ ଢିଙ୍କିଟା ବି ଏଠି ଅଛି। ଭାଇ ନେଇ ଆସ ଚାଉଳ 2 କିଲୋ କୁଟିକି ନେଇଯିବା। ଏଇଠି ଆଗକୁ ମିଳିବ ନ ମିଳିବ। ଥାମ ଆଗକୁ ଚାଲ, କାଲୁ ଭାଇ କ'ଣ ଗଲେଣି କିଣିବେ ବୋଲି ମାଟି ହାଣ୍ଡି। ମଟନ କରିବେ ନା କ'ଣ? ନା ଛୋଟ ହାଣ୍ଡିଟା ଥୋଡ଼ି ନା ମଟନ ହବ। ଭାଇ ପୁରା ପଚାରିକି ବୁଝିଦେଲେଣି ରେଟ୍ ଗୁଡ଼ାକ। ବୋଧେ ନେବେ, ଆଉ ପୁରା ନେବେ ଆଜି ଭାଇ।
ବୋଧେ ଭାଇ ଏଇଠୁ କ'ଣ ବେଲଣା ଫେଲଣା ନେବେ ବୋଧେ ଆଉ। ଭାଉଜ ପୂର୍ବ ଥର ଖପାଡ଼ିଥିଲେ ନା ଭାଙ୍ଗି ଯାଇଥିଲା, ଏବେ ଆଉ ନାହିଁ ନା, ସେଥିପାଇଁ ଭାଉଜ ଭାରି ଫୋର୍ସ କରିକି ପଠେଇଛନ୍ତି ଭାଇ ଏଠୁ ନେବେ ପୁରାପୁରି। ଆଉ ଦେଖ ପା ରେଟ୍ ପଚାରିଲେଣି, କାଠର କ୍ୱାଲିଟି ପଚାରିଲେଣି। ହଁ ଏଇଟା କ'ଣ ପାଇଁ ଏଇଟା ମାନେ କୁଣ୍ଡେଇ ହେବା ପାଇଁ ଏଇଟା ସାଲା ମସ୍ତ ଯନ୍ତ୍ର ହେଇଛି କୁଣ୍ଡେଇ ହେବା ପାଇଁ। ୟାର ପ୍ରାଇସ୍ଟା କ'ଣ ରହୁଛି ୟାର? ହଁ ବୁଲାବୁଲି ପରେ ଆମେ ତ ସବୁ ବହୁତ ଜିନିଷ ଦେଖିଲୁ, ବିଭିନ୍ନ ପ୍ରକାରର ଜିନିଷ ଯୋଉଟାକ ସବୁ ହାତ ତିଆରି ଓଡ଼ିଶା ମାଟିର ପୁଅ ମାନେ ଗଢ଼ିଛନ୍ତି। ଭାରି ଭଲ ଲାଗିଲା ଦେଖିକି। ଆଉ ଆପଣମାନେ ବି ଆସନ୍ତୁ ଏ ପଲ୍ଲୀଶ୍ରୀ ମେଳାକୁ, ବିଭିନ୍ନ ପ୍ରକାରର ଜିନିଷ ଦେଖନ୍ତୁ, ଦେଖିକି କିଛି ନେବାର ଯଦି ଅଛି ନିଅନ୍ତୁ, ଭାରି ଭଲ ଲାଗିବ। ଏତେ ବି ପ୍ରାଇସ୍ ନାହିଁ, ଆମେ ଯେତିକି ବୁଝିଲୁ ଭଲ ଅଛି ପ୍ରାଇସ୍, ମାର୍କେଟ ଠାରୁ କମ୍ରେ ମିଳିଯିବ। ଆପଣ ବୁଲାବୁଲି ସରିଗଲା ଏବେ, ଆଉ ଆପଣମାନେ ଆପଣଙ୍କ କାମ କରନ୍ତୁ, ଆମେ ଚାଲିଲୁ। ମାନେ ଲାଇକ୍ ସେୟାର ସବସ୍କ୍ରାଇବ୍।